ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବଲୀଳାର ଜଣେ ଏପରି ଠାକୁର ଯିଏ ଭକ୍ତଙ୍କ ପାଇଁ ହସନ୍ତି, କାନ୍ଦନ୍ତି ଏବଂ ଭକ୍ତଙ୍କର ଆବେଗରେ ନିଜକୁ ହଜାଇ ଦିଅନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ 108 ଗରା ସୁବାସିତ ଜଳରେ ଜ୍ୟେଷ୍ଠାଭିଷେକ ହୋଇ ଦୀର୍ଘ 15 ଦିନ ବ୍ୟାପୀ ଜ୍ୱରରେ ଅନ୍ଧକାର କୋଠରୀ ମଧ୍ୟରେ ପୀଡ଼ିତ ହେଉଥିଲେ। ନା ବାଜିଲା ଶଙ୍ଖନାଦ, ନା ମିଳିଲା ମହାପ୍ରସାଦ। ଭକ୍ତ ଓ ଭଗବାନଙ୍କର ଏହି ବିରହର ଅନ୍ତ ଘଟାଇ ମହାପ୍ରଭୁ ଆସୁଛନ୍ତି ଏକ ନୂଆ ରୂପରେ, ଏକ ନୂଆ ତେଜରେ ନିଜର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ହଁ ବନ୍ଧୁଗଣ, ଆସନ୍ତୁ ଏବେ ଆଲୋଚନା କରିବା ସେହି ଦିବ୍ୟ ଲୀଳା ମହାପ୍ରଭୁଙ୍କର, ଯାହାକି ହେଉଛି ନବଯୌବନ ଦର୍ଶନ। ନବଯୌବନ ଦର୍ଶନରେ ପ୍ରଭୁ ଯୋଉ ଏତେ ଦିନ ଧରି ଜ୍ୱରରେ ପୀଡ଼ିତ ହେଲେ, ସେ ନୂଆ ବନକ ଲାଗି ହୋଇ ନିଜର ଭକ୍ତମାନଙ୍କୁ ନୂଆ ଏକ ରୂପରେ, ନୂଆ ଏକ ତେଜରେ, ନବଯୌବନ ବେଶରେ ଦର୍ଶନ ଦେବା ପାଇଁ। ତେଣୁ ଭକ୍ତବୃନ୍ଦ, ଆସନ୍ତା ଜୁଲାଇ ମାସ 14 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ମହାପ୍ରଭୁଙ୍କର ଦିବ୍ୟ ନବଯୌବନ ଦର୍ଶନ ଲାଭ କରି ମହାପ୍ରଭୁଙ୍କର 56 ପ୍ରକାରର ଭୋଗ ପାଇ ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।